ଜାଗା ଅଭାବ ଚିନ୍ତାଧାରାକୁ ଆମେ ଆପଣେଇ ନେବା ଏ କେତେ ଦୂର ଯଥାର୍ଥ ଗଲାପଡ଼େ ତାର ନକ୍ସା ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଥିଲା ନିଜକୁ ବରିଷ୍ଠ ଭରି ପରିଚୟ ଦେଉଛନ୍ତି ସେମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଉକ୍ତ ଅଡିଟୋରିୟମ ନଗର ବନ୍ଧାରେ କରାଗଲେ ଅଧିକାର ରହିଛି ସମସ୍ତଙ୍କର ଚିନ୍ତା କରିବାର ଅଧିକାର ଅଡିଟୋରିୟମଟା 10 କୋଟି ଟଙ୍କାର ଟେଣ୍ଡର ସରିଯାଇଛି ଖୁବ୍ କମ୍ ସମୟ ଭିତରେ ସେ କାମ ଆରମ୍ଭ ହୋଇଯିବ ସେଇଟା ବି ଗୋଟେ ବର୍ଷକ ଭିତରେ ସାରିବା ପାଇଁ ଆମେ ଆଶା କରୁଛୁ ଏଠି ଗୋଟେ ଟାଉନ୍ ହଲ୍ଟା ବି ତା ସାଙ୍ଗରେ ଯେଉଁଟା ଥିଲା ତା ବଦଳରେ ଆଉ ଗୋଟେ ନୂଆ ଟାଉନ୍ ହଲ୍ଟା ବି ତିଆରି ହେବ ଏ ଦୁଇଟା ଯାକ ମ୍ୟୁନିସିପାଲିଟି ଅଫିସ୍ କ୍ୟାମ୍ପସ୍ ଭିତରେ ହେବାକୁ ଯାଉଛି